हेलो हाय नमस्कार जय जगन्नाथ वेलकम कर फ्रेश एनि भिडियो को तो सकाल सकाल मोर हो गला एक्सीडेंट मो गोड़ा पूरा फाटी जा मोर चिंता ना भी पड़ गए ना गाड़ी एक मर्निंग चलाउली चलिक पूरा रोड उपर पड़े आसली ठीक आम घर पाखे रास्ता बना होता से खोला खोली बर्षा होता पा तो गाड़ी स्लीप कर पत्थर टा थी पड़ी उल्टा पड़ी पूरा पुणी पुणी पूरा मड़ हो जाए मुंटा खुंटा मत मना कर सब सका जा ना एकला जा ना मु मान ली अति चढ़ा हो एकला पलैली गोड़ा गला मोर तापर भी आम गाड़ी न पड़े गाड़ी चला शिखरिया के प्रकार फेरंग तो आसिक आठटा है मत मोर आज बाहर कम अच्छे तो मुझे तो से मामा टे जल्दी जल्दी रोसे कर तो पापा जल्दी आने की मछ दे देखो मामा मत मजा करद पखाड़ खाई जी देहटा भल लगुन मैंने पड़ जा जेहतु टे पेन हो चलो पापा जान ना बट वीडियो कला बेले पड़ा पर जानवे तो सक जानते पार्टी कर एक कहीं मु चल नहीं आसली अटो दे स्लीप कर पड़गली तो मत मामा देखते रसुण गोटे छड़ेपाई टे हेल्प करद कारण मुझे जल्दी जी एंड दादा भी ऑफिस जी तो से जल्दी खाई जी तो से जल्दी कम सारीद मुझे खाई टे जी तो मुझे कम सारे आप सहित कथा तो सब कम सरला छात को आसली वर्षा प्रबल जो से मोर जो कम थी मुझे कम सारिक पलि बाहर खाई भी देखी मुझे भोक लगुनि आऊे मोर कम अच्छे सार दिए घर तो मुझे नना हरिका तन्मय शहरी पलि मु खावा दे कि मत जेहे तो मामा घर वाश कर तो से भाविली तो मुझ सब कम हरिका सार दे आसली छात पर पड़े आस बसपाई भल लगुन टे बोले घर के बोरींग टे अच्छी मैंने स्किन में जब किसी बाहर मैं टेनसन लगे कहीं बाहर यार कहीं बाहर स्किन में सब आम स्किन बेस टेनसन झील मान तो मुझे आज दिमास मुहरे कि मानने को क्रीम भी अप्लाई करूनी ना फाउंडेशन ना आ कौन छाड़ जा तल को कार चला शिखी बोल कि स्कूटर पड़ी पी कार तो जेहेतु रास्ता टी भल नहीं ना कहले फील्ड को नहीं जी से चला शिखु तो भाई हाँ ठीक अच्छे किसी कथ ना बट मु भाभी कि ये मानने कौन कहले ड्राइविंग स्कूल शिखी बोल कि मुझे भाभी देखा जाओ कौन हो तो समस्ते केमती अच्छा मुझे दी दिन हम एतटा मानने यूट्यूब आक्टिव रही पार्नी से तो माइंडटा भी टिके मोर भल ना एक्चुअली कौन हुए ना सब बेले वर्ष एंड मानने एंड आड़ को एमती मो सहित किसी ना कि गोटे मानने
କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିକି ମୋ ପାଖରେ ରହିଯାଏ। ଆର ବର୍ଷ ବି ଠିକ୍ ସେମିତି ଏଇ ଟାଇମ୍ ବେଳକୁ ହେଇଥିଲା ଗୋଟେ ବଡ଼ ପ୍ରୋବ୍ଲେମ୍। ଏଇ ବର୍ଷ ବି ଲାଷ୍ଟ ଆଡ଼କୁ ଏମିତି ହିଁ ହୁଏ। ଆକ୍ଚୁଆଲି ମୋ ପାଇଁ ଏଇ ଯେଉଁ 4 ମାସ ବର୍ଷର ମୋ ପାଇଁ ଜମା ଭଲ ନଥାଏ କେଉଁଥର ବି, ଯେମିତିକି ଅକ୍ଟୋବର ନଭେମ୍ବର ଡିସେମ୍ବର ଆଉ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର ଏଇ 4ଟା ମାସ ମୋ ପାଇଁ ଜମା ବି ଭଲ ନୁହଁ। ଏଇ 4ଟା ମାସ ଲଗାତାର କିଛି ନା କିଛି ମୋ ପାଖରେ ଅଛି ପ୍ରୋବ୍ଲେମ୍ ପହଞ୍ଚିଯାଏ। ତ ଏବେ ବି ମୁଁ ବହୁତ କିଛି ପ୍ରୋବ୍ଲେମ୍ରେ ଅଛି, ବଟ୍ ଟେନସନ୍ ଅଛି ୟାର ବହୁତ କିଛି। ତ ଆଉ କ'ଣ କହିବି ଆପଣମାନଙ୍କୁ, ଭାବୁଛି ବର୍ଷା ବି ଆଡ଼େ ହେଉଛି ସବୁଦିନ, ଆପଣ ସିଆଡ଼େ ବର୍ଷା ହେଉଛି ନା ଆପଣମାନେ ସିଓର କହିବେ। ଆଉ କ'ଣ, ଚାଲ ମୁଁ ଟିକେ ଛାତ ଉପରେ ଆସିଛି, ଟିକେ ସଙ୍ଗ ହରିକା ଶୁଣିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାଇ ଡାକିବାର ଖୁସି ତ ଏବେ ମୁଁ ଟିକେ ହଉଛି କାମ କରୁଥିଲି, ଆଉ ଏବେ ନିବେଦିତା ଆକ୍ଚୁଆଲି ମୋ ପାଖକୁ ଏଠି ଆସିଥିଲା 8:30 ବେଳେ ସେ ଆସିଥିଲା ମୋ ପାଖକୁ। ତ ତ ମୁଁ କହିଲି କି ଆଉ ଆଜି ତ ପାପା ବି ନାହାନ୍ତି, ତାଙ୍କ କାମରେ ପଳେଇଛନ୍ତି, ଆଉ କିଏ ନାହାନ୍ତି ତତେ ନେଇକି ଛାଡ଼ିବା ପାଇଁ। ଏତେ ରାତିରେ ମାମା କହିଲେ କି ଝିଅ ପିଲାଟା ତୁ ଜାଣିନି, ତାକୁ କହିଲି କି ତୁ ରହିଯା। ତ ସିଏ ଗୋଟେ ପିଲା ପିଆଜ ରସୁଣ ଖାଉନି, ତ ମାମା କହିଲେ କି ତୁ କ'ଣ ଖାଇବୁ, ବିନା ପିଆଜ ରସୁଣ ତରକାରୀ କ'ଣ କରିବୁ ଖ। ସେ କହିଲେ କି ଆଣ୍ଟି ଆଉ ଆଳୁଚପ କରିଦିଅନ୍ତୁ, ମୁଁ ତ ବିନା ପିଆଜ ରସୁଣ ଜିରା ଗୁଣ୍ଡ ଦେଇକି ଖାଇଦେବି ଆଉ। ତ ତା ପାଇଁ ଏଇଟା କରିଛନ୍ତି, କିନ୍ତୁ ମୁଁ ତ ଆଜି ଯେହେତୁ ବୁଧବାର ତ ଆଇଁଷ ବିନା ମୁଁ ରହିପାରିବିନି। ତ ଆଜି ସକାଳେ ତ ମାଛ ହେଇଥିଲା, ଆଉ ଏବେ ଏବେ କ'ଣ ନନାକୁ ଫୋନ୍ କରିଥିଲି, ଦାଦା ନନା ଆଣୁଛନ୍ତି କ'ଣ ତରକାରୀ ହରିକା, ତ ସେ ନେଇକି ଆସିଲେ ମୁଁ ଖାଇବି। ତ ଚାଲନ୍ତୁ ମୁଁ ଦେଖୁଛି ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଉ ଏଠି ମୋ ମାମା କ୍ଷୀର ରୁଟି ଖାଉଛନ୍ତି ମିଠା, ଯେଉଁଟାକି ତାଙ୍କର ଫେଭରେଟ୍ ଖାଦ୍ୟ ନା। ଆଉ ଧନା ଆମର ଭାତ ବାଢିସ, ଏଇଟା ତ ନିଜ ଘର ଭାଇ, ସିଏ ଯିଏ ଯାହା ଆସନ୍ତି ସେ ତାଙ୍କର ସବୁ ନିଜେ ନିଜେ ଭାଇ। ତ କାହାକୁ ଏଠି ପରମିସନ କୌଣସି ଜିନିଷରେ ଭେଟିବାକୁ ପଡ଼ୁନି, ସେ କି ମାନେ ମାସେ ଆଇଁଷ ଛାଡ଼ିଛି, କୋଉ ଓଷା କରୁଛି ମୁଁ ଭାଇ, ମୁଁ ଏତେ ଓଷା ବ୍ରତ କରିପାରେନି କି ମୁଁ କରିବି ପାରିବିନି। ତାର ଗୋଟେ ଥାଳି, ଆମ ଦିନ ଗୋଟେ ଥାଳି ଆଉ। ମୁଁ କୁଆଡେ କ୍ୟାମେରା ଦେଖାଉଛି, ଜାଣିଛ ଭାତ ଟିକେ ରୁଟି ନିଏ ମିଶି ମାସିକି, ଭାତ ନିଏ ଟିକେ ରୁଟି ଦୁଇଟା ନିଏ ଖାଇଦେବା ଆଉ, ସେତିକି କଥା କ'ଣ ହବ, ଭୋକ ମତେ ଭାରି ଜୋର ଲାଗିବ, ଭୋକ ଲାଗିବ ଖାଇବା ଟାଇମ୍ରେ, ଯଦି ନ ଖାଇବ ଅଫିସରୁ ଆସିଲା ପରେ ବାହାରେ କ'ଣ, ବରା ଫରା ଟିକେ ଖାଇଦେଇଥିଲେ ଆଉ କ'ଣ ଖାଇବ। ମୋ ବ୍ଲଗ ରେ ଆପଣ ମାନେ ବହୁତ ଦିନ ପରେ ଭିଜନ କୁ ଦେଖିବେ, କଣ ପାଇଁ ଆପଣ ଆସୁନଥିଲେ ମୋ ବ୍ଲଗ ରେ, କାରଣ କଣ? ଦାଦା ମୁଁ ପଡିଛି, ମୁଁ କହିଲି କଣ ମଜା କରୁଛି, ଦାଦା ସତରେ ପଡିଛି, ମୁଁ ଗୋଡ଼ ଛିଣ୍ଡି ଯାଇଛି।
ସେ କାଇଁ ସ୍କୁଟି ନେଇ ଯାଇଥିଲା ପ୍ରଥମ ମୁଁ ନନ ସକାଳ ଜାଣି ତୃତୀୟ କଥା ରୋଡ ଉପରେ ଯଦି ବି ଚାଲିଲା ରୋଡ ଉପରେ କାଇଁ ଯାଇଥିଲା ଏଇ ଖାଲ ତୃତୀୟ କଥା ମାନେ ତୁ ଆଗ ବ୍ରେକଟା କାଇଁ ମାରିଲୁ ଗାଡ଼ିର କିଛି ରୁଲ୍ସ ରେଗୁଲେସନ୍ସ ଅଛି ଭଲ କଥା ହଉଛି ଆପଣ ମାନେ ଯୋଉମାନେ ବି ଗାଡି ଚଲେଇବାର ଇଚ୍ଛା ଅଛି ଯୋଉମାନଙ୍କର ଲାଇସେନ୍ସ ଦରକାର ଅଛି ସେମାନେ ନିୟରେଷ୍ଟ ମାନେ ପାଖରେ ଯୋଉ ବି ଡ୍ରାଇଭିଂ ସ୍କୁଲ ଅଛି ସେଠି ଯାଇକିନା ଶିଖନ୍ତୁ ଗାଡି ସେମାନେ ଲାଇସେନ୍ସ ଏବେ ଦେଇ ଦେଉଛନ୍ତି ଆଉ ଆର୍ଟିଓ ଯିବା ପାଇଁ ପଡ଼ୁନି ସେମାନେ ଲାଇସେନ୍ସ ଦେଉଛନ୍ତି ସେଇଠି ଏଇନା ମୁଁ ନ୍ୟୁଜରେ ଦେଖିଥିଲି ଏଇଟା ତ ତମମାନେ ଡିଟେଲ୍ସ ଟିକେ ବୁଝିଦିଅ ଟିକେ ତ ସେଇଠି ମାନେ ଯୋଉ ଡ୍ରାଇଭିଂ ସ୍କୁଲରେ ଶିଖେଇବେ ଗାଡି ତମମାନଙ୍କୁ ସେମାନେ ସେଇଠି ଲାଇସେନ୍ସ ଦେଇଦେବେ ତ ତୁ ଯଦି ଶିଖିବା ପାଇଁ ଚାହୁଁଛୁ ତାହେଲେ ଡ୍ରାଇଭିଂ ସ୍କୁଲ ସେମାନେ ଶିଖେଇଦେବେ ନା ନା ଗାଡି ଶିଖିନା ଗାଡି ବହୁତ ଖରାପ ଆରେ ବେଳ କାଳ ଠିକ ନାହିଁ ଆଳୁ ଭାତ ଅଛି କି ହେଲା ତ